जिगर वाला बनी गला जिगर वाला बनी गला ନମସ୍କାର ମୁଁ ଦୀପ୍ତି ରେଖା SS ଫିଲ୍ମସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ସ୍ପେଶାଲି ଡ୍ୟାନ୍ସ ନମ୍ବର୍ରେ ଗୀତଟି ଲଭ୍ ହେଲା ଯେଉଁଟାକୁ ଟୁବୁନ୍ ଭାଇ ଡିରେକ୍ସନ୍ ଦେଇଛନ୍ତି ଗୀତକୁ ଲେଖିଛନ୍ତି ପ୍ରମୋଦ ପରିଡ଼ା ମ୍ୟୁଜିକ୍ କମ୍ପୋଜିସନ୍ କରିଛନ୍ତି ବିରଜା ପ୍ରସାଦ ବହୁତ ସୁନ୍ଦର ହେଇଛି ଗୀତର କମ୍ପୋଜିସନ୍ ଗୀତର ଲେଖା ଏହି ପୂଜା ମାର୍କେଟ୍ରେ ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ ଦେବେଶ ପତିଙ୍କର ମୋର କମ୍ବାଇନ୍ଡ ଏ ଗୀତଟି ଆସିଛି ଗୋଟେ ଡିଫରେଣ୍ଟ ଟାଇପ୍ର ଗୀତ ଗୋଟେ ଝୁମିଲା ଟାଇପ୍ର ଗୀତ ଆଶା କରୁଛି ଏ ଗୀତ ଆପଣମାନେ ଆକ୍ସେପ୍ଟ କରିବେ ଗୀତ ଶୁଣନ୍ତୁ ଆମମାନଙ୍କୁ ସେମିତି ଭଲ ପାଇବା ଦେଉଥାନ୍ତୁ SS ଫିଲ୍ମସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ପେଶାଲି ଆପଣମାନେ ଲାଇକ୍ କରନ୍ତୁ ଶେୟାର କରନ୍ତୁ ସବସ୍କ୍ରାଇବ୍ ବି କରନ୍ତୁ ଥ୍ୟାଙ୍କ ୟୁ ସୋ ମଚ୍